ସହଯୋଗ ପ୍ରଦାନ ପୂର୍ବକ ଏବଂ ଆମର ଏଇ ଆସିକିରି ଏ କାର୍ଯ୍ୟକ୍ରମକେ ଆରମ୍ଭ କରବାର୍ ଲାଗି ଉପସ୍ଥିତ ହେଇଛନ୍, ଟାଇମ୍ ଦେଇଛନ୍, ତେଣୁ ବହୁତ ବହୁତ ଆମେ ଦୁଇଟା ଭାଗରେ ବିଭକ୍ତ କରିଛୁଁ। ସବୁ କୀର୍ତ୍ତନିଆ ଭାଇମାନେ ଉପରେ ଅଛନ୍, ଆମେ ହେନ୍କେ ବି ଟିକେ ପଳେଇମା। ବିଡ଼ିଓ ସାର୍ ଚେୟାରମ୍ୟାନ୍ ମ୍ୟାଡ଼ାମ୍କୁ ଅନୁରୋଧ କର୍ମା। କିନ୍ତୁ ଆଜି ଏହି ଆମର ବଲାଙ୍ଗୀର ବ୍ଲକର କଳାକାରମାନଙ୍କ ପାଇଁ ଆମେ ପ୍ରୋଗ୍ରାମ କରିଛୁ। ଏଥିରେ ମୁଖ୍ୟ ଅତିଥି ଭାବେ ଆସିଥିବା ବ୍ଲକ ଚେୟାରମ୍ୟାନ୍ ମ୍ୟାଡ଼ାମ୍କୁ ମୁଁ ସ୍ୱାଗତ କରୁଛି, ତଥା ଡିଷ୍ଟ୍ରିକ୍ଟ ଅଫିସରୁ ଆସିଥିବା କଲଚର ଅଫିସର, ଇନ୍ସପେକ୍ଟର ଜଜ୍ ଯେଉଁମାନେ ଆପଣମାନଙ୍କୁ ଚୟନ କରିବେ ଆଜି, ଏବଂ ସମସ୍ତ କଳାକାରମାନଙ୍କୁ ମଧ୍ୟ ମୁଁ ଏଇ ପ୍ରୋଗ୍ରାମରେ ଆଜି ସ୍ୱାଗତ କରୁଛେ। ଆମେ ଆପଣ ଯେ ଯେଉଁଟା କରିପାରିବେ ସେଟା ଆମେ କରିନି ପାରୁ, ତେଣୁ ଆପଣମାନେ ସେଥିଲାଗି ଆମେ ଆପଣଙ୍କ ପାଇଁ ଖୁସି ଅଛୁ ଯେ ଆପଣଙ୍କ ପ୍ରୋଗ୍ରାମକୁ ଆମେ ଟିକେ ଦେଖିବାକୁ ଆମକୁ ମୌକା ମିଳିବା। ସବୁଠୁ ଆମର ଖୁସି କଥା ଯେ ଆମର ଯେନ୍ ଆପଣଙ୍କର ଉପସଭାପତି ଅଛନ୍ତି ଯେଉଁ ଗୁଲାବ ବାଗ ହେଲା ପରେ ମଧ୍ୟ ସେ ପ୍ରୋଗ୍ରାମରେ ବେଶୀ ଉତ୍ସାହ, ଆଉ ତାଙ୍କୁ ବି ମୁଁ ବହୁତ ଧନ୍ୟବାଦ ଜଣାଇବି ଯେ ସେ ଆଜି ଏତେ ବଢ଼ିଆ ପ୍ରୋଗ୍ରାମ କରିଛନ୍। ଆଉ ଆପଣମାନଙ୍କୁ ମୋର ଏତେ ରିକ୍ୱେଷ୍ଟ ହେଉଛି, ଆପଣମାନଙ୍କ ଯାହା ବି ଅଛେ ପ୍ରୋବ୍ଲେମ୍ ଅଛେ ଜଣେ ଜଣେ କରିଛନ୍, ତ ଜଣେ ଏକା କରିବେ। ଯଦି ଗୀତ କିଏ ଗାଇବା ବଜେ କିଏ ଯଦି ଲାଗ୍ବା ବୋଲେ ସେ ବଜେ ସାଧା ଲାଗ୍ବା ଅଲଗା, କିନ୍ତୁ ଯିଏ ଗୀତ ଗାଇବା ତାର ମାର୍କିଂ ହେବା। ପାଲିଆ ଯେନ୍ମାନେ ଧରିଛନ୍ ପାଲିଆ ଏକା ଆଇବେ, ତାର ସାଙ୍ଗେ କେହି ନେଇନ, ଯେନ୍ମାନେ ବାଦ୍ୟରେ ଦେଇଛନ୍ ବଜା ଏକଲା ବଜାବେ ସେମାନେ। ଜୁହାର ନମସ୍କାର, ଆଉ ସମସ୍ତେ ଭଲ ପରଫର୍ମାନ୍ସ କରିବେ ଆଉ ଭଲସେ କରିବେ ଆଉ ମନୋରଞ୍ଜନ କାର୍ଯ୍ୟକ୍ରମ କରିବେ, ସମସ୍ତଙ୍କଟା ଦେଖ୍ବାର୍ ଲାଗି ଉତ୍ସାହିତ କରି ଆମେ ଅଛୁ। ଆଉ ଏମିତି ଧନ୍ୟବାଦ କଳାକାରମାନଙ୍କୁ ଆଜିକାରେ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମେ ବ୍ଲକ ପ୍ରଶାସନ ତରଫରୁ। ଆଉ ସମସ୍ତେ ଠିକ୍ ପ୍ରଦର୍ଶନ କରିବେ ଏବଂ ଠିକ୍ କଳାକାରକୁ ଆମେ ଚୟନ କରିବା ବୋଲି ଆମ ସମସ୍ତଙ୍କୁ ଆଉ ଥରେ ମୁଁ ସ୍ୱାଗତ ଜଣାଉଛି। ଧନ୍ୟବାଦ। ଆଡ଼ିସନ୍ ଯେ ଆମେ ଏଇଟା କୀର୍ତ୍ତନିଆ ଭାଇମାନେ ଅଛୁ, ଆମେ ଯେନ୍ତା ଦର୍ଶନ କଲେ କେତେବେଳେ ଫ୍ରଡ଼ ପାଇଲେ ଆସୁ, ସେଟା ଆପଣ ସମସ୍ତେ ଧୈର୍ଯ୍ୟ ସହିତ ଅପେକ୍ଷା କରିବେ। ଖାଇବା ପିଇବା ନେଇ ସମସ୍ତଙ୍କ ବ୍ୟବସ୍ଥା କରାହେଇଛେ, ତେଣୁ କେହି ହରବର ହେବା ନାଇଁ। ଆମେ ଦୁଇ ମିନିଟ୍ ସମୟ ନେଇଦେଲେ ବି ପରଫର୍ମାନ୍ସ ଆମେ ଭଲ କରିନି ପାରୁ ଆଜ୍ଞା। ତ ଏକ ମିନିଟ୍ ବୋଲିଦେଲେ ଆମେ ଅତିଥିଙ୍କୁ ଦୁଇରୁ ତିନି ମିନିଟ୍ ଦେମା, ଏବଂ ସହ କଳାକାର ମୁଟେ ନାଇଁ ବୋଲୁଥିଲେ, କିନ୍ତୁ ସହ କଳାକାର ରହିବା ରହିପାରିବେ, ତାର ମାର୍କିଂ ନାଇଁ ନ, ସେଥିଲାଗି ଟାଇମ୍ ବେଶୀ ନାଇଁ ବଢ଼ାବି। ଆପଣମାନେ ରେଡ଼ି ହୁଅନ୍ତୁ, ଆମର ଏମିତି ଦୁଇଟା କୀର୍ତ୍ତନ ହେସି ଆମର ପଶ୍ଚିମ ଓଡ଼ିଶାରେ, ଯେମିତି ଜଙ୍ଗଲିଆ ବାସ ଗୋଟିଏ ଠିକ୍ରି ଏବଂ ଗୋଟିଏ ପଦଣ୍ଡ ବାଲା ଠିକ୍ରି କୀର୍ତ୍ତନରୁ ଆରମ୍ଭ ହେବା, ଯେହେତୁ ଆମ ଦୁର୍ବଳବାବୁ ଏଇନେ ଅଛନ୍ ଜର୍, ଏବଂ ଆର୍ ଗୋଟିକ ମୁଇଁ ନିଜେ ବି ଗୋଟେ ପଦଣ୍ଡ କୀର୍ତ୍ତନିଆ କି ପଦଣ୍ଡ କୀର୍ତ୍ତନ ତାପରେ ଆରମ୍ଭ କରୁ। ଆମେ ତଳୁ ବି ଆସିଲେ ବାଲା ଠିକ୍ରି କୀର୍ତ୍ତନରୁ କୀର୍ତ୍ତନ ଆରମ୍ଭ କରୁଥିବେ, ଦୁର୍ବଳବାବୁଙ୍କୁ ଅନୁରୋଧ କରିବି ସେଇନେ ଜଜ୍ ଅଛନ୍, ଏବଂ ଆପଣମାନେ ସେ ଅନୁସାରେ ଠିକ୍ରି କୀର୍ତ୍ତନରୁ ପରଫର୍ମାନ୍ସ ଆରମ୍ଭ କରିବା। ଧନ୍ୟବାଦ। ଶାନ୍ତି ମିଳାମି ରେ ଦୁର୍ପଦ।
ପରଶୁରାମ ପ୍ରଭୁସୁତ ଶିବ ଅଦୃତ ପୁତ୍ର ତୋର କି କର୍ମ କରିଛି ମୋ ଚାଷ ଚନ୍ଦ୍ରକୁ ସେ ବିନାଶ କରିଛି। ନେକ୍ସଟ ପ୍ରତିଯୋଗୀ ଭୀମସେନ ପଟେଲ ଚୁଡ଼ାପାଲି। ଭୀମସେନ ପଟେଲ ଆବସେଣ୍ଟ। ঠিক আছে। ସାଦେ ଆକୁଳେ ଉଠିଲେ ସିଂହରେ
ये जीनी बे रघुनाथे अजय से सोदा माया रे मुद्रिका के गढ़ी पारे कोदा कहते जानो के भाई कर्ण रसायन ए वाणी जे भाषे नुहे प्रकट ए सन पुत्र मोहर साष्टांग प्रणाम तुम्हे दया निधि पूर्ण कर मनस्काम पूर्ण कर मनस्काम Oh,
ଗାଡ଼ି ପାର ଖାଇ ବୁଝ।
ତେଣୁକରି ସେତିକି ଗୋଟେ ଦୁଃଖର ଗୀତଟେ ଗାଏନି କହନ୍ତି ରାଜନ ଶୁଣ ପ୍ରାଣ ଗଣ ଲୋକ ହୁବ ଚଲ ମଗିଲେ ମୋ ପ୍ରାଣ ଦେବୀ କ୍ଷଣ ଏକ ବେହେରା ବାବୁଙ୍କୁ ଟିକେ ଟାଇମ୍ ଦେଇଥିଲେ ଆମେ କଳାକାରମାନେ ଟିକେ ତାଲି ଦେଇକି ଦେମା ଚାଲ ଓକେ ବାବୁ ଆଚ୍ଛା ସେ ପିଣା ସେ ପିଣା ବାଲିକୁ ଶୁଭୁଛେ କି ନାଇଁ ତମର ନାଁ ଦେଖି ଯିବା ବାଲି ସୁଗ୍ରୀ ଠିକ ଅଛି ଠିକ ଅଛି ପୁରୀ ହେବ ଥର ହର କ୍ଷଣ କେତେ ପୁର କରିପାର ଜୁର ବିଫଳ ନୁହେଁ ତ ପ୍ରଭାବର ଚନ୍ଦ୍ରମା ନାରଦ କିଶ ଯାଏ ତାନବକୁଳ ଚନ୍ଦ୍ରମା ଉଚ୍ଚେ ଶୋଇବା ଐରାବତ ରମ୍ଭା ନାରୀ ପାରି ଜାତ ଏ ଚାରି ପଦାର୍ଥ ବିନା ଏ ଚାରି ପଦାର୍ଥ ବିନା ରାଜୁତି କି ଶୋଭା ପାଏ ତାନବକୁଳ ଚନ୍ଦ୍ରମା କୁଳାବତୀ ନଗ୍ର ରାଏ ଧର ଦୁର୍ବାଦଲ ସା
ଆପଣ ଲକ୍ଷ୍ମଣ ଭୂମିକାରେ ଅଛନ୍ତି ମାନିଆ ନେବ ବୋଲି ନେଇପାରୁ।